ଚାନ୍ଦା କରିକି ଆଦାୟ କର ବା ନିଜ ପକେଟ୍ ଖର୍ଚ୍ଚରୁ ଦିଅ, ଯାହା ବି କରିକି ଦିଅ ତମେ କର। ତ ଏମିତି ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଜୟ ଶ୍ରୀରାମ କହିକି ପଇସା ମାଗିବାର ଅର୍ଥ କଣ? ମାନେ କଣ ଭିକ ମାଗୁଛ? ତ ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରଭାତୀ ମ୍ୟାଡାମ କ'ଣ କରିଛନ୍ତି ନା 20,000 ଟଙ୍କା ଦେଇ ଦେଇଛନ୍ତି ଆମର ଛୋଟ ଛୋଟ ଛୁଆଙ୍କୁ। ସରି 20 ଟଙ୍କା କାରଣ ଓକାତ ବାହାରେ 20,000 ତାଙ୍କୁ ଦେବେ ତ ତାଙ୍କ ଘରେ ମାର୍ବଲ ପକେଇବେ କୁହନ୍ତି ତାଙ୍କ ତଳ ବାଳରେ ସରି ତଳ ବାଳରେ କୋଉ ବି ମାର୍ବଲ ପକେଇବ ଇପକ୍ସି ରହୁଛି। ହଁ ଇପକ୍ସିରେ ତଳ ବାଳ ବିଛେଇ ଦେବେ। ଯଦି ତଳ ବାଳର ଜରୁରତ ଅଛି ଆମର ବି ଅଛି, ନେଇକି ପକେଇକି ଇଏ କରିପାର। କିନ୍ତୁ ଏ ମା କି ନା କହିଛି ଯେ ଜୟ ଶ୍ରୀରାମ ନାଁରେ ଛୁଆ ଭିକ ମାଗୁଛନ୍ତି। ଆଉ ଏ ମାଇକିନା 20 ଟଙ୍କା ଦେଇକି 20,000 ଟଙ୍କାର ଜ୍ଞାନ ପେଲିଛି। ସତ କହିଲୁ ଲୋ ମାଇକିନା, ଏଇ ଭିଡିଓରେ ତୁ କେତେ ଡଲାର କମେଇଛୁ? ତୁ 20 ଟଙ୍କା ଉଠି ଯାଇଛି ନା ଉଠିନି? ବାଳ କଥା କରେ 20 ଟଙ୍କା। ଆଉ ଗୋଟେ କଥା କହିଲୁ ଲୋ ମାଇକିନା, ତୁ 20 ଟଙ୍କା ତତେ କିଏ ତୋ ଗୋଡ ଧରିକି କରିଥିଲା ନା ତୋର दिसुनी किसी दिसुनी मुझे कुछ नहीं दिख रहा यार। ମୁଁ ଗୋଟେ କଥା କହିବାକୁ କହିଦଉଛି, ତୁ ନା ଝିଅ ହିସାବରେ ରହ। ନିଜକୁ ବେଶୀ ଓଡ଼ିଆକୁ ଭାବେନି କି ତୁ ଚଢ଼େଇନୁ। ଉପରୁ ଓଡ଼ିଆକୁ ଚେଷ୍ଟା କରିବୁ, ଗାଣ୍ଡିରେ କିଳା ବସିଯିବ। ଆଉ ରହିଲା, ମୁଁ ତତେ ପୂର୍ବଥର ଶୋଧିକି କହୁଛି ପାତେ ଏତେ ଭଲରେ ପ୍ୟାର ସେ କାହିଁ କହୁଛି। ମତେ ପାଗଳ କରିଛି ତୋର ତଳ ଫଟୋ ଯୋଉ ଗୋଡ଼ ହାତ ଦିଶୁଥିଲା ସେଇ ଫଟୋ। ଆଉ ତୋର ବଡ଼ ବଡ଼ ଲାଇକି ଗୁଡ଼ା। ଗୀତ ଗାଇ ପାରୁନି ବଟ୍ ମୁଁ ଚେଷ୍ଟା କରୁଛି ମନେ ମନେ ଗୋଟେ ଭଲ ସିଙ୍ଗର ହବା ପାଇଁ। ହଁ ଛାଡ଼, ତମକୁ ମୁଁ ଗୀତ କାହିଁକି ଗାଇକି ଶୁଣେଇବି। ଅବିକା ମୁଁ ତମକୁ ମେନ୍ ଟପିକକୁ ଆସି କହୁଛି। ମୁଁ ଆଜି ଇଭିନିଂରେ ଗଲାବେଳେ ଗୋଟେ ଗାଁ ରାସ୍ତା ଦେଇକି ଯାଉଥିଲି। ସେଠି ନା ସେ ଗାଁରେ ଭିତରେ ଜଷ୍ଟ ଏଣ୍ଟ୍ରି କରୁ କରୁ 4-5ଟା ଛୋଟ ଛୁଆ ଆସିକି ପୁରା ରୋଡ ଉପରେ ଧାଡି ହେଇକି ଛିଡା ହେଇକି ମତେ ଅଟକେଇକି କହିଲେ ଜୟ ଶ୍ରୀରାମ ଆଉ କିଛି ଦିଅ। ମୁଁ କହିଲି କୋଉଥିପାଇଁ? ନା ବିଶ୍ୱଶାନ୍ତି ମହାଯଜ୍ଞ ହଉଛି ସେଥିପାଇଁ ଦିଅ। ମୁଁ ସେଥିରୁ ତାଙ୍କୁ 20 ଟଙ୍କାଟେ ଦେଲି, ତାପରେ ଗଲି। କିନ୍ତୁ ଏଠି ଗୋଟେ ଜିନିଷ, ଛୋଟ ଛୁଆ ମାନେ ସାମ୍ନାକୁ ହଠାତ୍ କିନା ପଳେଇ ଆସୁଛନ୍ତି। ଯଦି ଗାଡି ଚଢିଯିବ ତାପରେ ଆମର ଦୋଷ ହବ। ଆଉ ଗୋଟେ କଥା, ଯଦି ତମେ ବିଶ୍ୱଶାନ୍ତି ମହାଯଜ୍ଞ କରୁଛ, ତମ ଗାଁର ଲୋକଙ୍କ ଠାରୁ ପଇସାଟା ଆଣ, ଚାନ୍ଦା କରିକି ଆଦାୟ କର ବା ନିଜ ପକେଟ୍ ଖର୍ଚ୍ଚରୁ ଦିଅ, ଯାହା ବି କରିକି ଦିଅ ତମେ କର। ତ ଏମିତି ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଜୟ ଶ୍ରୀରାମ କହିକି ପଇସା ମାଗିବାର ଅର୍ଥ କଣ? ମାନେ କଣ ଭିକ ମାଗୁଛ? ମ୍ୟାଡାମ କୁଆଡେ 20 ଟଙ୍କା ଦେଇ ଦେଇଛନ୍ତି। ଆଉ ସେଇ 20 ଟଙ୍କା ଦେଇକି ଆସିକି ଯୋଉ 20,000ର ଜ୍ଞାନଟା ପେଲିଛନ୍ତି, ମୁଁ ତାକୁ କହୁଛି କମେଣ୍ଟ ମାଧ୍ୟମରେ ଯଦି ତମେ ମୋ ଭିଡ଼ିଓ ଦେଖୁଛ, କମେଣ୍ଟରେ ତମେ ତମ ଛୋଟିଆ ସ୍କାନରଟି ପଠେଇବେ ୱିଥ୍ ଆଇଡି ପ୍ରୁଫ୍ ସହ। ମୁଁ 20 × 5 20 × 100 ରୁପିସ୍ ପଠେଇଦେବି। ଆଉ ହଁ, ସତରେ ପଠେଇଦେବି, ଭିକ ନୁହଁ। ଏଟା ଗୋଟେ ମୋ ଭଗବାନଙ୍କୁ ତୁ ଯେଉଁ 20 ଟଙ୍କା ଦେଇକି ଛୋଟ ଛୁଆ ଭିକାରୀ କହିଲୁ, ତ ସେଇ ବାବଦକୁ ମୁଁ ତତେ ପଠେଇଦେବି। ତୁ ଯେମିତି ଯେଉଁ ମୁହଁ କହନ୍ତି, ଯେଉଁ ବାଣ୍ଡୁଆ ମୁହଁରେ କହିଲୁ ଭିକାରୀ, ବାସ୍ ସେଇ ମୁହଁରେ ଛୋଟିଆ ଥ୍ୟାଙ୍କସଟେ କହିବାକୁ ଚାହୁଁଛି। ତୁ ମୋତେ କହିବୁ। ବାକି ରହିଲି ଗାଣ୍ଡିବାରା। ହଁ, QR କୋଡ଼ ପଠେଇଥିବୁ ଯଦି ଦରକାର। ଟାଟା।